ସେମାନେ ସତରେ କେତେ ଭାଗ୍ୟବାନ ଯେଉଁମାନେ ନିଜ ଗାଁରେ ଥିବା ନଈ ନାଳ ପୋଖରୀରେ ସେମାନଙ୍କ ପିଲାଦିନ ବିତାଇଥିବେ। ଆମେ ସତରେ କେତେ ହତଭାଗା, ଆମେ ରାଜନଗରବାସୀ ଅଟୁ। ଆମର ଏଠାରେ ନଈ ଅଛି, ନାଳ ମଧ୍ୟ ଅଛି। ନା ଆମେ ନଈକି ଗାଧେଇ ଯାଇପାରୁଛୁ, ନା ଏବେ ନାଳ ପାଖରେ ବସୁଛୁ ଶାନ୍ତିରେ। ଏହା ପାଇଁ ଦାୟୀ କିଏ? ଯଦି ବି କେହି ଇଚ୍ଛା କରି ଗାଁ ନଈ ହେଉ ବା ପୋଖରୀ ନାଳରେ ଗାଧୋଇବାକୁ ଯାଏ, ସେତେବେଳେ ସେ କୁମ୍ଭୀରର ଶିକାର ହୁଏ। ଏଠାରେ ନାଳ କ'ଣ, ଏବେ ପୋଖରୀକି ମଧ୍ୟ କୁମ୍ଭୀର ଆସିଗଲେଣି। ଲୋକମାନେ ନଈ ପାଖକୁ ଗଲେ ଅଟକାଇ ଦେଇ କହନ୍ତି, ପାଖକୁ ଯାଆନା, କୁମ୍ଭୀର ଅଛି। ଏଠାରେ ଦୋଷ କାହାର? ପିଲାଦିନେ ଆମେ ନାଳରେ କେତେ ଖେଳିଛୁ, ନାଳରେ ଆମେ ଗାଧେଇଛୁ, ସାଙ୍ଗମାନଙ୍କ ସହ ମାଛ ବି ଧରିଛୁ। କିନ୍ତୁ ଏବେ କ'ଣ ହୋଇଯାଇଛି ପରିସ୍ଥିତି? 2 ବର୍ଷ ଏବେ ଆମେ ନାଳ ପାଖକୁ ହିଁ ଯିବାକୁ ଡରୁଛୁ। ଆମ ଗାଁର ନାଳ ମଧ୍ୟ ଏବେ ଅସୁରକ୍ଷିତ। କ'ଣ କହିବି ଆଉ? ଝରିମରା ନାଳ ଉପରେ କେତେ ଲୋକ ନିର୍ଭର କରି ଚଳନ୍ତି। ଏହି ନାଳରେ ପାଣି ଆସିଲେ ସେମାନେ ଚାଷ କରିବେ। ନିଜ ବାଡ଼ି ବଗିଚାରେ କରିଥିବା ଫଳ ଓ ପନିପରିବା ପାଇଁ ଏହି ନାଳ ଉପରେ ହିଁ ଭରସା କରନ୍ତି। ଦିନେ ଜଣେ ସାଙ୍ଗର ମା ନିଜର ପରିବା ବାଡ଼ିରେ ପାଣି ଦେବାକୁ ଯାଇଥିଲେ ଏହି ନାଳ ପାଖକୁ। ସେ କୁମ୍ଭୀରର ଶିକାର ହୋଇଥିଲେ। କେତେ ଦୁଃଖଦ କଥା ସତରେ। ଏହି ଘଟଣାର ଠିକ୍ 3 ମାସ ପରେ ଅନ୍ୟ ଏକ ଗାଁରେ ଜଣେ ସ୍ତ୍ରୀ ଲୋକକୁ କୁମ୍ଭୀର ନେଇଗଲା ତା ପୋଖରୀଠାରେ। ପ୍ରଶାସନ କଲା କ'ଣ? କିଛି ଅର୍ଥ ପ୍ରଦାନ କରି କଥାକୁ ଭୁଲାଇବାକୁ ଚେଷ୍ଟା କଲା। ନାଳରେ ସେମିତି ରହୁଛି କୁମ୍ଭୀର। 2 ବର୍ଷ ହେଲା ଅଭିଯୋଗ କରାଯାଉଛି। ପ୍ରଶାସନ ଆସୁଛି, ବନ ବିଭାଗ ଆସୁଛି, ବସୁଛି, ଦେଖୁଛି, କୁମ୍ଭୀର ମିଳୁନି କହି ପୁଣି ଚାଲି ଯାଉଛି। ନାଳ ନୁହେଁ, ଏହା ଭିତରକନିକା ଜଙ୍ଗଲ ପାଲଟିଲାଣି। ନାଳ ଏଇକ୍ଷିଣା ଘନ ଜଙ୍ଗଲ ପାଲଟି ସାରିଲାଣି। ଏହା କାହାର ଦୃଷ୍ଟିଗୋଚର ହେଉନାହିଁ। ଲୋକେ ମାନେ କରିବେ କ'ଣ? ସଫା କଲା ବେଳକୁ ପୁଣି ବନ୍ୟା ପାଣିରେ ଦଳ ମାଡ଼ି ଯାଉଛି। ଏଇକ୍ଷିଣା କୁମ୍ଭୀରମାନେ ତାଙ୍କର ସଂଖ୍ୟା ବୃଦ୍ଧି କରିସାରିଲେଣି। ମାଳ ମାଳ କୁମ୍ଭୀର ଏଠାରେ ଅଛନ୍ତି। ଲୋକମାନେ କୁହନ୍ତି, ଶୁଣିଛି ଏଠାରେ ବହୁତ ବଡ଼ ବଡ଼ କୁମ୍ଭୀର ଅଛନ୍ତି। ମୁଁ ବିଶ୍ୱାସ କରେନି, କିନ୍ତୁ ଆଜି ମୁଁ ନିଜ ଆଖିରେ 2ଟି ବଡ଼ କୁମ୍ଭୀର ଓ ଛୋଟ ଛୋଟ କୁମ୍ଭୀର ଦେଖିଲି। ଦେଖି ଆଶ୍ଚର୍ଯ୍ୟ ହୋଇଗଲି। କ'ଣ ଇଏ ଭିତରକନିକା ଜଙ୍ଗଲ ପାଲଟିଗଲା? ମୁଁ ଏବେ ଆତଙ୍କିତ ଅବସ୍ଥାରେ ଅଛି। ମୋ ଘର ନାଳ ପାଖ ହିଁ ଅଟେ। ମୋ ବାଡ଼ିରେ ପୋଖରୀ ଅଛି। କେତେବେଳେ ଏ ରାସ୍ତା ପାରିକରି ମୋ ବାଡ଼ିରେ ପଶି ମୋ ପୋଖରୀରେ ରହିବ କିମ୍ବା କାହାର